ପୁରୀ ରଥଯାତ୍ରା ଏହି ନା ଶୁଣିଲେ ହିଁ ମନରେ ଗୋଟେ ଅଲଗା ଭାବନା ଆସେ ନା। ହଁ ଏକଦମ ଗୋଟେ ବିଶାଳ ଜନସମୁଦ୍ର, ଆକାଶ ଛୁଆ ରଥ ଆଉ ସେ ଭକ୍ତିର ମାହୋଲ। ବିଶ୍ୱର ବଡ଼ ଧାର୍ମିକ ଶୋଭାଯାତ୍ରାମାନଙ୍କ ଭିତର ଗୋଟେ ତ ଏହା। ହଁ କିନ୍ତୁ ଏହା ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ ସେଟା? ଏହା ହେଉଛି ବର୍ଷକର ସେଇ ଗୋଟିଏ ସମୟ, ମାନେ ଯେତେବେଳେ ସ୍ୱୟଂ ମହାପ୍ରଭୁ ବଡ଼ ଠାକୁର ଆଉ ଦେବୀ ସୁଭଦ୍ରା ଗର୍ଭଗୃହରୁ ବାହାରକୁ ଆସନ୍ତି। ହଁ, ମନ୍ଦିର ବାହାରକୁ। ଆଉ ଖାଲି ଆସନ୍ତିନି, ରାଜରାସ୍ତାରେ ଯାତ୍ରା କରନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସେଠି ଜାତି, ଧର୍ମ, ବର୍ଣ୍ଣର କିଛି ଭେଦଭାବ ନଥାଏ। ବଢ଼ିଆ କଥା। ଆଉ ଆଜି ଆମେ ଆମ ଶ୍ରୋତାଙ୍କ ପାଖରୁ ମିଳିଥିବା କିଛି ତଥ୍ୟକୁ ନେଇକି ଟିକେ ଗଭୀର ଭାବେ ଦେଖିବା। ହଁ, କାରଣ ଏହି ଯାତ୍ରା ଆଉ ଶ୍ରୀମନ୍ଦିର ସହ ଏମିତି କିଛି ରହସ୍ୟ ଯୋଡ଼ି ହୋଇ ରହିଛି। ଯାହାର କୌଣସି ବୈଜ୍ଞାନିକ କାରଣ ଏବେ ବି ସ୍ପଷ୍ଟ ନୁହେଁ। ଠିକ୍, ଚାଲନ୍ତୁ ସେଇ ଦିଗଗୁଡ଼ିକ ବିଷୟରେ କଥା ହେବା। ପ୍ରଥମେ କୋଉଠୁ ଆରମ୍ଭ କରିବା? ସେଇ ପତିତ ପାବନ ବାନା। ହଁ, ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ। ମନ୍ଦିର ଚୂଡ଼ାରେ ଯୋଉ ବାନା ଲାଗିଛି, ପତିତ ପାବନ ବାନା। ହଁ, କୁହନ୍ତି ସେଇଟା ସବୁବେଳେ ପବନ ଯୋଉ ଦିଗକୁ ବହୁଥାଏ ତାର ଓଲଟା ଦିଗକୁ ଉଡ଼େ। ସତରେ? ଏମିତି କେମିତି ସମ୍ଭବ? ସାଧାରଣତଃ ତ ପବନ ଦିଗରେ ହିଁ ଉଡ଼େ। ହେଲେ ଏଠି ସେମିତି ହୁଏନି ବୋଲି ଲୋକଙ୍କର ଦୃଢ଼ ବିଶ୍ୱାସ। ଭୌତିକ ନିୟମ ଯେମିତି ଏଠି ଅଲଗା। ଆଶ୍ଚର୍ଯ୍ୟଜନକ କଥା। ଆଉ ଗୋଟେ କଥା ବି ଶୁଣାଯାଏ, ମନ୍ଦିର ଉପରେ ଚଢ଼େଇ ଉଡ଼ନ୍ତିନି ବୋଲି। ଏମିତିକି ପ୍ଲେନ୍ ବି ଯାଇନି। ହଁ, ଏକଥା ବି ଅଛି। ପକ୍ଷୀ କାହିଁକି ଉଡ଼ନ୍ତିନି ତାର କୌଣସି ସ୍ପଷ୍ଟ ବୈଜ୍ଞାନିକ କାରଣ ତ ମିଳିନି ଏଯାଏ। କିଏ କହନ୍ତି ଏହା ମନ୍ଦିରର ଆଧ୍ୟାତ୍ମିକ ବାତାବରଣ ଯୋଗୁଁ, କିଏ କହନ୍ତି କିଛି ଅଜଣା ଶକ୍ତି ପାଇଁ। ଆଉ ବିମାନ କଥା? ବିମାନ ନ ଉଡ଼ିବଟା ହୁଏତ ସୁରକ୍ଷା କାରଣରୁ ହୋଇପାରେ, ଏକ ନୋ ଫ୍ଲାଇ ଜୋନ୍ ଭଳି। କିନ୍ତୁ ଲୋକଙ୍କର ବିଶ୍ୱାସ ଏହାକୁ ବି ଦୈବୀ ଶକ୍ତି ସହ ଯୋଡ଼େ। ବୁଝିଲି। ଆଚ୍ଛା, ଆଉ ଶ୍ରୀମନ୍ଦିରର ରୋଷେଇ ଘର, ସେଠିକାର ମହାପ୍ରସାଦ କଥା ତ ଆହୁରି ଚମତ୍କାର। ଏକଦମ। ସେଠି ଦୈନିକ ଲକ୍ଷାଧିକ ଭକ୍ତଙ୍କ ପାଇଁ ପ୍ରସାଦ ରନ୍ଧାଯାଏ, କିନ୍ତୁ କୁହନ୍ତି ଯେତେ ଲୋକ ଆସିଲେ ବି ପ୍ରସାଦ କେବେ କମ୍ ପଡ଼େନି। କମ୍ ପଡ଼େନି? ଆଉ ନଷ୍ଟ ବି ହୁଏନି? ହଁ, ନଷ୍ଟ ବି ହୁଏନି, ମାନେ ଠିକ୍ ଯେତିକି ଦରକାର ସେତିକି ହିଁ ହୁଏ। ଏହା ପଛର ପରିଚାଳନା ନିଶ୍ଚୟ ଅଦ୍ଭୁତ। ରନ୍ଧା ପ୍ରଣାଳୀ ବି ତ ଅଲଗା ପ୍ରକାରରେ ଶୁଣିଛି। ମାଟି କୁଡ଼ୁଆରେ। ହଁ, 7ଟା ମାଟି କୁଡ଼ୁଆ ଗୋଟିକ ଉପରେ ଗୋଟିଏ ଥୁଆ ହୋଇ କାଠ ଚୁଲିରେ ରନ୍ଧାଯାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଲା, ଉପର କୁଡ଼ୁଆର ଜିନିଷ ଆଗ ସିଝେ। ବାଃ, ଏସବୁକୁ ଲୋକେ ତ ମା ଲକ୍ଷ୍ମୀଙ୍କ କୃପା ବୋଲି କୁହନ୍ତି। ନିଶ୍ଚୟ, ଭକ୍ତଙ୍କ ବିଶ୍ୱାସ ସେୟା। ଏହା ବାସ୍ତବରେ ଆକର୍ଷଣୀୟ। ଆଉ ସେ ସୁଦର୍ଶନ ଚକ୍ର କଥା କ'ଣ? ଯୋଉଟା ନୀଳଚକ୍ର ମନ୍ଦିର ଉପରେ ଅଛି। ହଁ, ନୀଳଚକ୍ର। କୁହନ୍ତି ପୁରୀ ସହରର ଯେକୌଣସି ଜାଗାରୁ ଦେଖିଲେ ବି ସେଇ ଚକ୍ରଟା ସବୁବେଳେ ଦେଖଣାହାରି ଆଡ଼କୁ ହିଁ ମୁହଁ କରି ରହିଥାଏ। ଏଇଟା କେମିତି ସମ୍ଭବ? ସ୍ଥାପତ୍ୟ କୌଶଳ ନା ଆଉ କିଛି? ଏହା ବୋଧହୁଏ ସ୍ଥାପତ୍ୟ କିମ୍ବା ଦୃଷ୍ଟିଭ୍ରମର ଏକ ଚମତ୍କାର ନମୁନା। କିନ୍ତୁ ଯେମିତି ବି ହଉ, ଏହା ଏତେ ସଠିକ୍ ଯେ ରହସ୍ୟମୟ ଲାଗେ। ଭକ୍ତଙ୍କ ପାଇଁ ତ ଏହା ମହାପ୍ରଭୁଙ୍କ ସର୍ବବ୍ୟାପୀ ଦୃଷ୍ଟିର ପ୍ରତୀକ। ଏକ୍ଜାକ୍ଟଲି। ଆଉ ରଥଯାତ୍ରା ବେଳେ ରଥ କୁଆଡ଼େ ଆପେ ଆପେ ଅଟକିଯାଏ, ଏମିତିକି ପଛକୁ ବି ଟିକେ ଚାଲେ ବୋଲି ଶୁଣାଯାଏ। ଏଥିରେ କେତେ ସତ୍ୟତା ଅଛି? ଦେଖନ୍ତୁ, ଏହା ମୁଖ୍ୟତଃ ଭକ୍ତମାନଙ୍କର ଗଭୀର ଅନୁଭୂତି ଆଉ ବିଶ୍ୱାସ। ଯେତେବେଳେ ହଜାର ହଜାର ଲୋକ ମିଶି ସେ ବିଶାଳ ରଥକୁ ଟାଣୁଥାନ୍ତି। ହଁ, ସେ ଦଉଡ଼ି ଧରି। ହଁ, କେତେବେଳେ ରଥ ହଠାତ୍ ଅଟକିଯାଏ, ଆଉ ଲୋକେ କହନ୍ତି ମହାପ୍ରଭୁଙ୍କ ଇଚ୍ଛା ନହେଲେ ରଥ ଆଗକୁ ଯାଏ ନା। ଆଉ ପଛକୁ ଚାଲିବା କଥା? କିଛି ଭକ୍ତଙ୍କର ଏମିତି ଅନୁଭୂତି ବି ଅଛି ଯେ ରଥ ସାମାନ୍ୟ ପଛକୁ ବି ଘୁଞ୍ଚିଛି। ସେମାନେ ଏହାକୁ ଠାକୁରଙ୍କ ଲୀଳା ବୋଲି ହିଁ ଭାବନ୍ତି। ବାସ୍ତବିକ ବିଶ୍ୱାସର କଥା। ଆଉ ଶେଷରେ ସବୁଠୁ ରହସ୍ୟମୟ, ନବକଳେବର। ହଁ, ନବକଳେବର। ଏହା ତ ପରମ ଗୁହ୍ୟ ବିଧି। ପ୍ରତି 12 ବା 19 ବର୍ଷରେ ଥରେ ଯେତେବେଳେ ଅଧିକ ମାସ ପଡ଼େ, ସେତେବେଳେ ମହାପ୍ରଭୁଙ୍କ ଦାରୁ ବିଗ୍ରହ ବଦଳାଯାଏ। ହଁ, ଏହି ପୂରା ପ୍ରକ୍ରିୟା, ଦାରୁ ଖୋଜିବାଠୁ ଆରମ୍ଭ କରି ବିଗ୍ରହ ନିର୍ମାଣ ଆଉ ଶେଷରେ ସେ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତରଣ, ସବୁକିଛି ଅତ୍ୟନ୍ତ ଗୋପନୀୟ। ସେହି ବ୍ରହ୍ମ ପଦାର୍ଥ କ'ଣ ଆଉ କେମିତି ତାକୁ ସ୍ଥାନାନ୍ତର କରାଯାଏ, ତାହା କେବଳ ମୁଖ୍ୟ ପୂଜକ ହିଁ ଜାଣନ୍ତି ବୋଧେ? ହଁ, ଆଉ ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଏହି ସବୁ ଅଲୌକିକ କଥା, ଏ ରହସ୍ୟ, ଏ ବିଶ୍ୱାସ, ଏସବୁ କ'ଣ କେବଳ ପୁରୀ ବା ଓଡ଼ିଶାରେ ସୀମିତ? ଆଦୌ ନୁହେଁ। ଏହାର ଆକର୍ଷଣ ତ ଏବେ ବିଶ୍ୱବ୍ୟାପୀ। ISKCON ମାଧ୍ୟମରେ ଆମେରିକା, ଲଣ୍ଡନ, ରୁଷିଆ, ଦୁନିଆର ଶହ ଶହ ସହରରେ ରଥଯାତ୍ରା ହେଉଛି। ଆଉ ସେଠି ବି ଲକ୍ଷ ଲକ୍ଷ ଲୋକ ଯୋଗ ଦେଉଛନ୍ତି ନା? ନିଶ୍ଚୟ, ସ୍ଥାନୀୟ ଲୋକ, ବିଦେଶୀ ଭକ୍ତ, ସମସ୍ତେ।
ଏଇଟା ଦେଖାଉଛି ଜଗନ୍ନାଥ ସଂସ୍କୃତିର ଯୋଉ ସାର୍ବଜନୀନ ଆବେଦନ ଅଛି ହଁ ବିଶ୍ୱଭ୍ରାତୃତ୍ୱର ବାର୍ତ୍ତା। ଏକଦମ ଏହା ଦେଶ କାଳ ଭାଷାର ସୀମାକୁ ପାରେ କରିଯାଇଛି। ତେବେ ଏତେ ସବୁ ଆଲୋଚନା ପରେ ଏସବୁର ମହତ୍ୱ କ'ଣ? ଏ ରହସ୍ୟ, ଏ ବିଶ୍ୱାସ? ଯଦି ଆମେ ବଡ଼ ଚିତ୍ରକୁ ଦେଖିବା, ରଥଯାତ୍ରା ଖାଲି ଗୋଟେ ଧାର୍ମିକ ପର୍ବ ନୁହେଁ। ତାଠୁ ବେଶୀ କିଛି। ହଁ, ଏହା ଏକ ଆଧ୍ୟାତ୍ମିକ ଅନୁଭୂତି। ଏଠି ବିଶ୍ୱାସ, ଚମତ୍କାର ଆଉ ସାମୂହିକ ଭାବନା ସବୁ ମିଶିଯାଏ। ଭାବନ୍ତୁ, ସେ ଯୋଉ 60 ଟନ୍ରୁ ଅଧିକ ଓଜନର ରଥ, ହଁ ବିଶାଳ ରଥ ସବୁ, ତାକୁ ହଜାର ହଜାର ଲୋକ କେବଳ ସେଇ ବିଶ୍ୱାସର ଦୌଡ଼ିରେ ଟାଣି ନେଉଛନ୍ତି। ଏଇଟା ମାନବୀୟ ଶ୍ରଦ୍ଧା ଆଉ ସମର୍ପଣର ଶକ୍ତି ନୁହେଁ ତ ଆଉ କ'ଣ? ବାସ୍ତବିକ ଭକ୍ତି ଆଉ ରହସ୍ୟର ଏକ ଅପୂର୍ବ ମିଳନ। ଆଜିର ଏ ଆଲୋଚନା ଶେଷରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ହଁ, ଗୋଟେ ଚିନ୍ତା କରିବା ଭଳି କଥା। ଏ ଯୋଉ ପ୍ରାଚୀନ ପରମ୍ପରା, ଏହାର ଅସମାହିତ ରହସ୍ୟଗୁଡ଼ିକ ଆଉ ଏହା ପ୍ରତି ଲୋକଙ୍କର ଅତୁଟ ବିଶ୍ୱାସ। ହଁ ଆମର ଏ ଯୋଉ ଅତି ଆଧୁନିକ ବୈଜ୍ଞାନିକ ଯୁଗ ଚାଲିଛି, ଏହି ଯୁଗରେ ମଣିଷର ଅନୁଭୂତି, ତାର ଆସ୍ଥା ଆଉ ସେ ଅଜଣା ପ୍ରତି ତାର ଚିରନ୍ତର ଆକର୍ଷଣ ବିଷୟରେ ଏସବୁ କ'ଣ ସୂଚନା ଦଉଛି?